ଓମ୍ ସାଇରାମ। ଶ୍ରୀ ସାଇ ବାବାଙ୍କର ଏକାଦଶ ବାଣୀ। ଯେକୌଣସି ବ୍ୟକ୍ତି ଶିରିଡ଼ି ମାଟିରେ ପାଦ ଦେଲା କ୍ଷଣି ତାର ସକଳ ଦୁଃଖ କ୍ଲେଶ ପରିସମାପ୍ତି ଘଟିବ। ମୋ ମସଜିଦର ପାହାଚକୁ ଉଠିବା ମାତ୍ରକେ ଅତିଦିନ ହେଲ ଲୋକର ମନ ପ୍ରଭୃତି ଆନନ୍ଦର ଉଲ୍ଲାସ ଭରି ଉଠିବ। ଏହି ମୋର ଶରୀର ତ୍ୟାଗ କଲା ପରେ ମଧ୍ୟ ମୁଁ ସଦାସର୍ବଦା କାର୍ଯ୍ୟକ୍ଷମ ଓ ଶକ୍ତିମନ୍ତ ହୋଇ ରହିବି। ମୋ ଆଶ୍ରିତମାନଙ୍କ ଇଚ୍ଛା ଅନୁଯାୟୀ ମୋ ସମାଧି ସେମାନଙ୍କ କଥା କହିବ, ଆଶୀର୍ବାଦ କରିବ। ମୋ ସମାଧି ଭିତରୁ ହିଁ ମୁଁ ଶକ୍ତିମନ୍ତ, କର୍ମକ୍ଷମ ହେବି। ସମାଧି ଭିତରୁ ମୋର ଶରୀର ବିଶେଷ କଥା କହିବ। ଯେଉଁମାନେ ମୋ ନିକଟକୁ ଆସନ୍ତି, ମୋ ପାଖରେ ଆତ୍ମସମର୍ପଣ କରନ୍ତି ଓ ମୋର ଶରଣାପନ୍ନ ହୁଅନ୍ତି, ସେମାନଙ୍କୁ ସାହାଯ୍ୟ କରିବାକୁ, ପଥ ଦେଖାଇବାକୁ ମୁଁ ଚିର ଜାଗ୍ରତ। ତମେ ମୋ ଆଡ଼କୁ ଚାହିଁଲେ ମୁଁ ତୁମକୁ ଚାହିଁବି। ତୁମର ସକଳ ଭାର ମୋ ଉପରେ ଛାଡ଼ିଲେ ମୁଁ ନିଶ୍ଚିତ ଭାବରେ ତାହା ବହନ କରିବି। ତମେ ମୋ ଉପଦେଶ ସାହାଯ୍ୟ ଚାହିଁଲେ ତାହା ତୁମକୁ ତତ୍କ୍ଷଣାତ୍ ମିଳିଯିବ। ମୋ ଭକ୍ତ ଆଶ୍ରିତମାନଙ୍କ ଗୃହରେ ଅଭାବ ବୋଲି କିଛି ରହିବ ନାହିଁ।